ଆଗରୁ ବାପା ମାଆ ମାନେ ଝିଅଟେ ଜନ୍ମ ହେଲେ ଯୌତୁକ କେମିତି ଦେବେ ସେଇଟା ଭାବିକି ଟେନସନ୍ ହେଇଯାଉଥିଲେ କି ଝିଅ ଜନ୍ମ ହେଉଥିଲା, କିନ୍ତୁ ଆଜିକାଲି ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଏତେ ଚିନ୍ତିତ ବାପା ମାଆ, ଝିଅଟେ ଜନ୍ମ ହେଲେ ସେଥିପାଇଁ ବହୁତ ଦୁଃଖ କରୁଛନ୍ତି। ଆଉ ଏଇଟା ଆମେ ସରକାର ପ୍ରଶାସନ ଏସବୁ ଅପେକ୍ଷା ମଣିଷଙ୍କର ଯେଉଁ ମାନସିକତାର ବିକୃତି ଘଟିଛି ସେଇଟାରେ ପରିବର୍ତ୍ତନ ଆସିବାଟା ନିହାତି ଆବଶ୍ୟକତା ଅଛି। ସେଇଟା ଯଦି ମାଇଣ୍ଡସେଟ୍ ନ ଚେଞ୍ଜ ହେବ, ଆମେ ଭାବିଲେ ହଁ ଆମେ ତାଙ୍କୁ ଗୋଟେ ଫାଶୀ ଦେଇଦେଲେ ଲୋକମାନେ ଅନ୍ୟମାନେ ଟିକେ ସଚେତନ ହୋଇଯିବେ, କାହିଁକି ନିର୍ଭୟା କେସ୍ରେ ତ ଫାଶୀ ଦିଆହେଲା, ତାପରେ ବି ତ ବଳାତ୍କାର କମୁନାହିଁ। ତେଣୁ ଲୋକମାନଙ୍କର ଯଦି ମାନସିକତାରେ ପରିବର୍ତ୍ତନ ନ ଆସିବ ତାହେଲେ ଏଟାକୁ ଆଉ କିଛି ଅଟକେଇବାର ଆଉ କୌଣସି ବାଟ ନାହିଁ। ଆମେ ନିଜେ ନିଜକୁ ଯଦି ଚେଞ୍ଜ କରିବା, ଲୋକମାନେ ଯଦି ଏତେ ଛୋଟ ଛୋଟ ଛୁଆ, ଏମାନଙ୍କୁ କେମିତି ଦୁଃଖ ଲାଗେନି, ଦୟା ଲାଗେନି ତାଙ୍କ ଉପରେ ଏମିତି କର୍ମ କରିବା ପାଇଁ, ମୁଁ ସେଟା ମାନେ ଚିନ୍ତା ବି କରିପାରୁନି। ଆଉ କାଲି ତ ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, DG ଯେଉଁଥିରେ କହିଛନ୍ତି 92% ନାବାଳିକାଙ୍କର ଯେଉଁ ଦୁଷ୍କର୍ମ ହେଉଛି ନିଜ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କିମ୍ବା ସାହି ପଡ଼ିଶା ଲୋକ କରୁଛନ୍ତି, ଆଉ କାହା ଉପରେ ତାହେଲେ ବିଶ୍ୱାସ କରାଯାଇପାରିବ। ଆଉ ଏଇଠି ଏବେ ତ ଭୁବନେଶ୍ୱରରେ ଗୋଟେ କେସ୍ରେ ଝିଅଟେ ଶୋଇଛି, ବାପା ଯାଇକି ରେପ୍ କରୁଛନ୍ତି, ଯେଉଁଠି ବାପା ଯାଇକି ଗୋଟେ ଝିଅକୁ ରେପ୍ କରିବ ସେଠି ଆଉ ପ୍ରଶାସନ କ'ଣ କରିବ, ସରକାର କ'ଣ କରିପାରିବେ? ତେଣୁ ଯଦି ମାନସିକତାରେ ପରିବର୍ତ୍ତନ ନ ଆସିବ ତାହେଲେ ଏ ସମାଜ ଗୋଟେ ବହୁତ ତଳ ସ୍ତରକୁ ଗତି କରୁଛି, ସେଇଟା ହେବା ଉଚିତ ନୁହେଁ। ମୁଁ କହିବି ଆମମାନଙ୍କର କେବଳ ପ୍ରଶାସନର ଭୁଲ ନୁହେଁ, ଆମମାନଙ୍କର ଯେଉଁ ସାମାଜିକ ଢାଞ୍ଚା କେଉଁଠି ନା କେଉଁଠି ଆ ପାଇଁ ଦାୟୀ। ଆମେମାନେ ଜାଣିଛେ ସବୁ ଜିନିଷ, କିନ୍ତୁ ଆମେ ଡିସ୍କସନ୍ କରୁନି, ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ର ଇଏ ଜିନିଷ ବିଷୟରେ ବୁଝାଉନି। ଆଣ୍ଡ ଅଲସୋ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ବ୍ୟାରିୟର୍, ଯଦି ଏଭଳି ପରିସ୍ଥିତି କେଉଁ ଜାଗାରେ ଉପୁଜୁଛି ଆମମାନଙ୍କର ଯେଉଁ ଆଇନର ଯେଉଁ ଦଣ୍ଡ ବ୍ୟବସ୍ଥା, ଏଇଟା କେଉଁଠି ନା କେଉଁଠି ଗୋଟେ ଅପରାଧୀମାନଙ୍କୁ ସୁହାଇଲା ଭଳିଆ ଲାଗୁଛି। ତେଣୁ ନିଶ୍ଚିତ ରୂପରେ ଯଦି ଏଭଳି ଦୁଷ୍କର୍ମର କଥା ଉଠୁଛି, ଆକୁ ଯଦି ଆମେ ପୁରା ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ସଚେତନ ନ ରହିବା, ଏ ସେନ୍ସିଟିଭ୍ ଇସ୍ୟୁରେ ନା ପୋଲିସ ଜଗିଆ ବସିବ ଗୋଟେ ଗୋଟେ ଘର ଦୁଆର ମୁହଁରେ ବା ପ୍ରତ୍ୟେକ ଅପରାଧୀ ପାଖରେ, ଆମେମାନେ ସମସ୍ତେ ସ୍କୁଲ ହଉ, କଲେଜ ହଉ, ପରିବାର ହଉ, ଏ ବିଷୟରେ ଡିସ୍କସନ୍ କରିବା ଦରକାର ଏବଂ ଦୃଢ଼ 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 ମାନେ ପୁରା କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର। ସ୍କୁଲରେ ବି ଆମେ ଆଡୋଲେସେଣ୍ଟ ସେକ୍ସ ବିଷୟରେ ଏଜୁକେସନ୍ ଆଣିବା ନିହାତି ଦରକାର। କେଉଁଠି ନା କେଉଁଠି ଏଇ ଯେଉଁ ୟୁଜ୍ ମୋବାଇଲ ହଉ, ସୋସିଆଲ ମିଡ଼ିଆର ୟୁଜ୍ ପିଲାମାନଙ୍କୁ ଖରାପ ବାଟକୁ ଟାଣୁଛି ବୋଲି ମୁଁ ନିଶ୍ଚିତ କହିବି। ଆମେ ଆଧୁନିକତାର ଛାପ ବା ଯେତିକି ଡେଭଲପମେଣ୍ଟ ହେଉଛେ ସେତିକି ଆମେ ପିଲାମାନଙ୍କୁ ସଚେତନ କରୁନେ ଏଇସବୁ ସେନ୍ସିଟିଭ୍ ଇସ୍ୟୁରେ। ନିଶ୍ଚିତ ରୂପରେ ପାରିବାରିକ ବ୍ୟବସ୍ଥା ଆଉ ସାମାଜିକ ବ୍ୟବସ୍ଥା ଉପରେ ମୁଁ ଦୋଷ ଦେବି, କୌଣସି ପଲିଟିକାଲ୍ ପାର୍ଟି ଉପରକୁ ଏଇ ଜିନିଷ ଉପରେ ଆମେମାନେ କେବେ ବି ଆଙ୍ଗୁଠି ଦେଖିବା ପୂର୍ବରୁ 10 ଥର ଭାବିବା ଦରକାର। ସେ ଯେକୌଣସି ଜାଗାରେ ବି ହଉ, ସେଣ୍ଟର ହଉ କି ଷ୍ଟେଟ୍ରେ ହଉ, ନା ଯେ ସରକାର ଆମମାନଙ୍କର ପଲିସି ଦେଇ ଆମମାନଙ୍କର ଡେଭଲପ୍ ବିଷୟରେ ଚିନ୍ତା କରିବ, ଏବଂ ୟେସ୍ ଯଦି ଏଭଳି ଜିନିଷ ହେଉଛି ତାକୁ ସେ ବାଲାନ୍ସ କରିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ମହିଳାମାନଙ୍କ ଉପରେ ଝିଅମାନଙ୍କ ଉପରେ ଦିନକୁ ଦିନ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ସେ ଭାରତବର୍ଷ କଥା ହେଉ, ଓଡ଼ିଶା କଥା ବି ଆମେ ଯଦି ଚିନ୍ତା କରିବା ଦେଖିବା, ଦିନକୁ ଦିନ ସାମାଜିକ ମୂଲ୍ୟବୋଧ କଥା ଯେଉଁଟା ଆମେ ସଂସ୍କାର କଥା ଆମେ ଶିଖିଛୁ ସେଇଟା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଲାଣି। ଦ୍ୱିତୀୟ କଥା ହେଉଛି ରୁଗୁଣ ମାନସିକତା, ତେଣୁ ଏଥିପାଇଁ ମଧ୍ୟ ଦାୟୀ ହେଉଛି ଯେତେ ଘଟଣା ଘଟୁଛି। ପ୍ରଥମ କଥା ହେଲା, ପ୍ରତ୍ୟେକ ଘଟଣା ପାଇଁ ଆଇନର ବ୍ୟବସ୍ଥା ଅଛି। ଯଦି କୌଣସି ପ୍ରକାର କ୍ରାଇମ୍ ହେଉଛି ଆଇନ ରହିଛି, କିନ୍ତୁ ଆଇନକୁ ଯଦି ପ୍ରପର୍ଲି ଇମ୍ପ୍ଲିମେଣ୍ଟ କରାଯାଆନ୍ତା ତାହେଲେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେତେ ଘଟଣା ଦୁଷ୍କର୍ମ ଘଟଣା ଅଛି ସେଥିପାଇଁ ଆଇନର ବ୍ୟବସ୍ଥା ଅଛି। କଥା ରହିଛି ଲ ଫଲୋସ୍ ଲାଇଫ୍, ଲାଇଫ୍ ହାର୍ଡ଼ଲି ଫଲୋସ୍ ଲ। ଲ ଫଲୋସ୍ ଲାଇଫ୍ କହିଲେ ଘଟଣା ଘଟିଲେ ତା'ର ଆଇନ ତା'ର କାମ କରିବ, କିନ୍ତୁ ଲାଇଫ୍ ହାର୍ଡ଼ଲି ଫଲୋସ୍ ଲ, ଗୋଟେ ଲୋକ ଯେଉଁ କ୍ରାଇମ୍ କରୁଛି ସେ କେମ୍ ତା ମନରେ ନାହିଁ ବା ସେ ଜାଣିନି, ସେଥିପାଇଁ ଗୋଟେ ଲ ଅଛି ଯେଉଁଥିପାଇଁ ମୁଁ ଘଟଣା ଘଟେଇଲେ ତା ସେଥିପାଇଁ ମୋତେ ଦଣ୍ଡ ମିଳିବ। ଯେହେତୁ ସେ ଆଇନ ବିଷୟରେ ତା'ର ଧାରଣା ନାହିଁ, ସେହିସବୁ ଘଟଣା ଦିନକୁ ଦିନ କରେଇ ଚାଲିଛି। ତୃତୀୟ କଥା ହେଉଛି, ଯଦି ପନିସମେଣ୍ଟର ଲେବୁଲ ଯଦି ଅଧିକା ହୁଅନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ତେଣୁ ଯେହେତୁ ପନିସମେଣ୍ଟ ଏମାନେ ପାଉନାହାନ୍ତି, କୌଣସି ସମୟରେ ଯଦି ଧରା ପଡ଼ୁଛନ୍ତି, ଆରେଷ୍ଟ ହେଉଛନ୍ତି, ପୁଣି ବେଲ୍ ପାଇକି ଆସୁଛନ୍ତି, କୌଣସି ପ୍ରକାର ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଉନାହିଁ, ଯେହେତୁ ପ୍ରପର୍ଲି ଆଇନଟା ଇମ୍ପ୍ଲିମେଣ୍ଟ ହୋଇପାରୁନାହିଁ, ତେଣୁ ଲୋକଙ୍କ ବି ଯୁବପିଢ଼ିମାନେ ଯେଉଁ ଘଟଣା କରୁଛନ୍ତି ଦିନକୁ ଦିନ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଚତୁର୍ଥ କଥା ହେଉଛି ସଚେତନତାର ଅଭାବ। ସଚେତନତା କଥା କ'ଣ,
ବିଭିନ୍ନ ପ୍ରକାର ଆଇନ ଉପରେ ସଚେତନତା କରିବା, ସାମାଜିକ ମୂଲ୍ୟବୋଧ କାହିଁକି ଦିନକୁ ଦିନ ଘଟିବାକୁ ଲାଗୁଛି, ତାପରେ ସମାଜରେ ଯେତେବେଳେ ରହୁଛୁ ପରିବାର କଥା କହୁଛୁ, ପରିବାର ଭିତରେ ମଣିଷର ଗୋଟିଏ ସଂସ୍କାର ଶିଖିକି ମଣିଷ ସମାଜକୁ ଯାଏ, ସେ ସଂସ୍କାର କୁଆଡ଼େ ଗଲା? ସଂସ୍କାରକୁ ଆଜିକାଲି ଲୋକ ଜାଣୁନାହାନ୍ତି, ସଂସ୍କାର ଗୋଟେ ପରିବାର ହେଉଛି ଯେଉଁଠି ମାଆ ଭଉଣୀମାନଙ୍କୁ ଆମେ ସମ୍ମାନ ଦେଇ ଶିଖୁଛୁ, ବାହାରେ ଗଲେ ମଧ୍ୟ ଅନ୍ୟର ମାଆ ଭଉଣୀକୁ ମଧ୍ୟ ସମ୍ମାନ ଦେବା କଥା, ଏଇ ଯେଉଁ ଦିନକୁ ଦିନ ଯେଉଁ ଘଟିବାକୁ ଲାଗିଲାଣି, ତେଣୁ ଲୋକଙ୍କ ଭିତରେ ଭୟ ନାହିଁ କାହାକୁ, ଏକାନିକତ ପରିବାର ବର୍ତ୍ତମାନ ଚାଲିଲାଣି, ଆଗରୁ ଜଏଣ୍ଟ ସିଷ୍ଟମ୍ ଫ୍ୟାମିଲି ଥିଲା, ଯୌଥ ପରିବାରରେ ପରସ୍ପରକୁ ଭୟ ରହିଥାଏ, ବହୁତ ଜିନିଷ ଶିଖିବାକୁ ମିଳେ, ବର୍ତ୍ତମାନ ସେ ଜିନିଷ ଦିନକୁ ଯେହେତୁ ଦିନକୁ ଦିନ କମିବାକୁ ଲାଗିଲାଣି, ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ମନ ଭିତରେ କିଛି ଡର ନାହିଁ। ତାପରେ କଥା ହେଉଛି, ପଞ୍ଚମ କଥା ହେଉଛି, ଯେଉଁ ଆମେ ବର୍ମା କମିଟି ଗଠନ କରାଗଲା ନିର୍ଭୟା କେସ୍ ପରେ, ବର୍ମା କମିଟିରେ ଗୋଟେ ଥିଲା ଯେ ଫାଷ୍ଟ ଷ୍ଟେପ୍ କୋର୍ଟର ବ୍ୟବସ୍ଥା ହେବା ଦରକାର, କୌଣସି ଯଦି କ୍ରାଇମ୍ ହେଉଛି ତାକୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଯେମିତି ଭିକ୍ଟିମ୍କୁ ଦେବା କଥା, ଏପର୍ଯ୍ୟନ୍ତ ଫାଷ୍ଟ କୋର୍ଟର ମାନେ କରାଗଲା ନାହିଁ, ତେଣୁ କୌଣସି ପ୍ରକାର ଦେଖିଲେ ତାଙ୍କ ଭିତରେ କଠୋର ଦଣ୍ଡର ବ୍ୟବସ୍ଥା ହେଲାନି, କୌଣସି ପ୍ରକାର ଡିସ୍ପୋଜାଲ୍ ହେଉନି କେସ୍, ତେଣୁ କ୍ରାଇମ୍ ଦିନକୁ ଦିନ ଏଇଭଳି ଭାବରେ ବଢ଼ିବାରେ ଲାଗିଛି। ନାବାଳିକାଙ୍କ ପ୍ରତି ଯେଉଁଭଳି ଦୃଷ୍ଟିଭଙ୍ଗୀ ସମାଜର କିଛି କଳଙ୍କିତ ଲୋକଙ୍କ ବା ମାନସିକ ବିକୃତି ଥିବା ଲୋକଙ୍କ ପ୍ରତି ଯେଉଁଭଳି ଭାବେ ରହୁଛି ଦୃଷ୍ଟିଭଙ୍ଗୀ, ତାହା ଆଜି ବିପଦପୂର୍ଣ୍ଣ ଆଡ଼ିକୁ ଯାଇଛି, ଥମିବାର ନାଁ ଧରୁନି। ଏହାର ମୁଖ୍ୟ କାରଣ ହେଲା ଯେ ଆମେ ସମାଜରେ ଏଭଳି ଲୋକ ରହିବାଟା ସ୍ୱାଭାବିକ, କିନ୍ତୁ ଏଭଳି ଲୋକଙ୍କୁ ଆୟତ କରି ରଖିବା ମଧ୍ୟ ଆଇନ ଶୃଙ୍ଖଳାର ଗୋଟେ କାମ। ଯେଉଁ ଆଇନ ଶୃଙ୍ଖଳା ମାଧ୍ୟମରେ ଡରିକି, ସମାଜକୁ ଡରିକି, ସମାଜର ଆଇନ ଶୃଙ୍ଖଳାକୁ ଡରିକି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ହୁଗୁଳା, ସେଥିପାଇଁ ତ ହୋମ୍ ଡିପାର୍ଟମେଣ୍ଟ ପୁରା ହୁଗୁଳା। ଏଭଳି ଏଭଳି ଘଟଣାରେ ଯେଉଁ ସରକାର କୁନ୍ଦୁଲି ଭଳି ଝିଅ ଏବଂ ଇତିଶ୍ରୀ ହେଉ ବେବିନା ହେଉ, କେତେ ଘଟଣା ଘଟିଯାଇଛି, ଏଭଳି ଝିଅ ଓଡ଼ିଶାରେ ଝିଅ ଜନ୍ମ ହେବା ଗୋଟେ ପାପ ବୋଲି ଲାଗୁଛି। ସେଥିପାଇଁ ସରକାର ଯେଉଁଭଳି ସମ୍ବେଦନଶୀଳ ହେବା କଥା, ସେନ୍ସିଟିଭ୍ ହେବା କଥା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକି ଏଭଳିଆ ଘଟାଉଥିବା ବ୍ୟକ୍ତି ବା ମାନସିକ ବ୍ୟକ୍ତିଙ୍କ ପ୍ରତି ଗୋଟେ ଚାପ ସୃଷ୍ଟି କରିବା କଥା, ସେଭଳିଆ ନ ହେଉଥିବା କାରଣରୁ ଗାଁ ଗହଳିରେ ଏଭଳି ଘଟଣାକୁ ସରକାର ପ୍ରୋତ୍ସାହନ ଦେଉଛି ଏବଂ ଏଭଳି ଯେଉଁଭଳି ଘଟଣା ଘଟାଉଛନ୍ତି ସେମାନଙ୍କଠୁ ଆର୍ଥିକ ନେଇକି ତାଙ୍କୁ ଥାନାରେ ପ୍ରେସର କରିକି ବନ୍ଦ କରୁଛନ୍ତି। ତ ଇଏ ବନ୍ଦ କରୁଥିବା ଉଦାହରଣ ହେଲା ଏଗୁଡ଼ା ବଢ଼ିବା।